ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ମୁରଲୀ ବାହାଲୁ ରେଞ୍ଜର ପ୍ରଶାନ୍ତ ନାୟକ ଟିଟିଲାଗଡ଼ ହାଟପଡ଼ା ପଡ଼ା ବାସଭବନ ସମେତ ବେଳପଦର ଫାର୍ମ ହାଉସରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଟିଟିଲାଗଡ଼ ହେଉଛି ଆମେ ଯେଉଁ ଘରେ ଠିଆ ହେଇଛେ ସେଇଟା ହେଉଛି ପ୍ରଶାନ୍ତ କୁମାର ନାୟକ ଏବଂ ମୁରିବାର ଯେଉଁ ଅଛି ଆମର ମୁରିବାରର ଫରେଷ୍ଟ ରେଞ୍ଜ ଅଫିସର ସେ। ତେଣୁ ଆମର ତାଙ୍କର ଘରଟା ମଧ୍ୟ ସର୍ଚ୍ଚ ଚାଲିଛି ଆଉ ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି ବେଲପଦରେ ସେଇଠି ମଧ୍ୟ ଗୋଟେ ଘର ଅଛି ସେଇଠି ବି ସର୍ଚ୍ଚ କରାଯାଉଛି ଏବଂ ତାଙ୍କର ଅଫିସ୍ ଅଛି ଯେଉଁ ମୁରିବାରରେ ସେଇଠି ମଧ୍ୟ ସର୍ଚ୍ଚ କରାଯାଉଛି। ଦୁଇଟା ଟିମ୍ ଆମର ଅଛନ୍ତି, ଏଇ ଟିମ୍ରେ ବର୍ତ୍ତମାନ ଟିଟିଲାଗଡ଼ ଯେଉଁ ସର୍ଚ୍ଚ କରିଥିବା 15 ଜଣ ଲୋକ ଅଛନ୍ତି ଏବଂ 4 ଜଣ ଅଛନ୍ତି ମୁରିବାର ଅଫିସ୍ରେ ଆଉ 4 ଜଣ ଅଛନ୍ତି ଆମର ବେଲପଦର। ବର୍ତ୍ତମାନ ଆକଳନ କରାଯାଇନି, ବର୍ତ୍ତମାନ ଆଜି ସକାଳ 6:30 ଆରମ୍ଭ ହୋଇଛି ତ ତେଣୁ ବର୍ତ୍ତମାନ ଆକଳନ କରାଯାଇପାରିନି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଟିଟିଲାଗଡ଼ ଫୋନ୍ ଲାଇନ୍ରେ ଯୋଡ଼ିଥିବା ପ୍ରତିନିଧି ଅଙ୍କୁର ଅଛନ୍ତି। ଅଙ୍କୁର, ଭିଜିଲାନ୍ସ ଜାଲରେ ମୁରଲୀ ବାହାର ରେଞ୍ଜର ପ୍ରଶାନ୍ତ ନାୟକ ଅଛନ୍ତି ଏବଂ କେତୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି ଏବଂ ଏନେଇ ଅଧିକ ଅପଡେଟ୍ କ'ଣ ଅଛି? ଦେଖନ୍ତୁ ବିସ୍ମି, ଟିଟିଲାଗଡ଼ର ତାଙ୍କ ବାସଭବନରେ ପ୍ରଥମ କରି ଆଜି ଚଢ଼ାଉ କରାଯାଇଛି। ସକାଳ 6:00ରୁ ଭିଜିଲାନ୍ସର ସମ୍ବଲପୁରରୁ ଟିମ୍ ଆସି ଏଇ ରେଡ୍ଟାକୁ ନେତୃତ୍ୱ ନେଇଛନ୍ତି। ସମ୍ବଲପୁର DSP ସହିତ ସୋନପୁରର ଭିଜିଲାନ୍ସ ଟିମ୍ ରହିଛି, ବରଗଡ଼ର ଭିଜିଲାନ୍ସ ଟିମ୍ ରହିଛି, ବଲାଙ୍ଗୀରର ଭିଜିଲାନ୍ସ ଟିମ୍ ରହିଛି। ତାଙ୍କ ଟିଟିଲାଗଡ଼ର ହାତପଦା ବାସମ ଏଇ ଯେଉଁ ବାସଭବନରେ ରେଡ୍ କରି ତାଙ୍କ ବେଲପଦରରେ ଗୋଟେ ଫାର୍ମ ହାଉସ୍ଟେ ରହିଛି, ସେଇଠି ମଧ୍ୟ ରେଡ୍ ଚାଲିଛି। ଆମେ ଯାହା DSP କୁ ପଚାରିଥିଲୁ, ଭିଜିଲାନ୍ସ DSP କୁ, ସେ କହିଥିଲେ ଏବେ କୌଣସି ଆକଳନ କରାଯାଇ ନାହିଁ, ରେଟ୍ଟା ଏବେ ଏବେ ଚାଲୁ ହେଇଛି, କିନ୍ତୁ ଯାହା ଜଣାପଡୁଛି 12:30-12:30 ସମୟରେ କିଛି ତଥ୍ୟ ସାମ୍ନାକୁ ଆସିପାରିବ। ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି, କେଉଁ କେଉଁ ସ୍ଥାନରେ ରହିଛି? ଟିଟିଲାଗଡ଼ର ତାଙ୍କ ବାସଭବନ ରହିଛି ହାତପଦାପଡ଼ା ସ୍ଥିତରେ, ଆଉ ଟିଟିଲାଗଡ଼ରୁ ନିକଟରେ ତାଙ୍କ ଗୋଟେ ଫାର୍ମ ହାଉସ୍ ଟେ ରହିଛି ବେଲପଦରରେ, ଆଉ ତାଙ୍କ ଅଫିସ୍ ମୁରିବାହାରରେ ମଧ୍ୟ ରେଡ୍ ଚାଲିଛି। 4 ଟିମ୍ ଆସିଛି। ବହୁତ ଧନ୍ୟବାଦ ଅଙ୍କୁର ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଥାତ୍ ଭିଜିଲାନ୍ସ ଜାଲରେ ମୁରଲୀ ବାହାଲ ରେଞ୍ଜର ପ୍ରଶାନ୍ତ ନାୟକ ହାଟପଦା ପଡ଼ା ବାସଭବନ ସମେତ ବେଲପଡ଼ା ଫାର୍ମ ହାଉସ୍ରେ ଚଢ଼ାଉ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି।